ସନ୍ଧ୍ୟା ଟାଇମ୍ରେ ଆମର ଏବେ 4ଟା ଅଧେ ଟାଇମ୍ରେ ଆମର ବ୍ରହ୍ମପୁର ରାୟଗଡ଼ା NHରେ ଗୋଟେ ଦୁର୍ଘଟଣା ହେବାର ଲାଗି 6-7 ଜଣ ପେସେଣ୍ଟ ଆମର ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ସେଥି ଭିତରୁ 2 ଜଣ, ଜଣେ 40 ବର୍ଷର ପୁଅ ଆଉ 12 ବର୍ଷର ଝିଅଙ୍କର ହାତ ଫ୍ରାକ୍ଚର ହୋଇଥିବା ଯୋଗୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ମୋହନା ମେଡ଼ିକାଲକୁ ସିଫ୍ଟ କରୁଛୁ। ଆଉ ଅନ୍ୟ ରୋଗୀମାନେ ଛୋଟିଆ ଛୋଟିଆ ଖଣ୍ଡିଆ ଖାବରା ହେଇଥିବା ଯୋଗୁଁ ମାଇନର ଟ୍ରିଟମେଣ୍ଟ ଦେଇ ଆମେ ତାଙ୍କୁ ମେଡ଼ିସିନ ଦେଇ ରଖିଛୁ, ମେଡ଼ିକାଲରେ ଆଡ଼ମିଟ୍ କରି ରଖାଯାଇଛି।